ବନ୍ଧୁ, ମାନନୀୟ ପ୍ରିୟ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଗୋଟିଏ ସୁନ୍ଦର କଥା କହିଥିଲେ, ଯଦି ତୁମ ପାଖରେ ଗୋଟିଏ ଭଲ ବହି ଅଛି ତେବେ ଏହା 100ଟି ସାଙ୍ଗ ସହିତ ସମାନ। ଯଦି ତୁମ ପାଖରେ ଗୋଟିଏ ଭଲ ସାଙ୍ଗ ଅଛି ତେବେ ଏହା ଗୋଟିଏ ଲାଇବ୍ରେରୀ ସହିତ ସମାନ। ତେଣୁ ଜୀବନରେ ଗୋଟିଏ ଭଲ ସାଙ୍ଗର ଆବଶ୍ୟକତା ଆମ ଜୀବନ ପାଇଁ କେତେ ଦରକାର ଅଛି ଆପଣମାନେ ଭଲ ଭାବରେ ଜାଣିଥିବେ ଆଉ ବୁଝିଥିବେ। ଜୀବନରେ ଆମେ ଯେତେବେଳେ ସାଙ୍ଗ ତିଆରି କରନ୍ତି ବା ବନ୍ଧୁତା କରନ୍ତି, ସେତେବେଳେ ଆମେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥାନ୍ତି, କିନ୍ତୁ ପ୍ରାୟତଃ କେତେ ଜଣ ଆମ ସହିତ ବନ୍ଧୁତା କରିଥାନ୍ତି ଏବଂ ଆମେ ବି ଚାହିଁଥାନ୍ତି ସେମାନେ ଆମ ସହିତ ବନ୍ଧୁତା କରନ୍ତୁ ବୋଲି, କାରଣ ସେମାନଙ୍କର ଆଇଡ଼ିଓଲୋଜି ଆଉ ଆମର ଆଇଡ଼ିଓଲୋଜି ପାଖାପାଖି ସମାନ ହୋଇଥାଏ। ତେଣୁ ଆମେ ସବୁବେଳେ ସେଇଭଳି ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିଥାନ୍ତି ଯେଉଁମାନଙ୍କ ସହିତ ଆମର ଆଇଡ଼ିଓଲୋଜି ମିଶିଥାଏ। ଦେଖିବା ପାଇଁ ଗଲେ ଏଇ ବନ୍ଧୁତା କିଛି ଦିନ ଚାଲିବା ପରେ ଏଇ ବନ୍ଧୁତା ନଷ୍ଟ ହୋଇଯାଏ, ଭାଙ୍ଗି ଯାଇଥାଏ। ଆମେ ସେତେବେଳେ ବୁଝିପାରନ୍ତି ନାହିଁ ବାସ୍ତବରେ ଆମର ଭୁଲ କେଉଁଠି ଥିଲା, ଆମ ବନ୍ଧୁତା ଭାଙ୍ଗିଗଲା। ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଭୁଲ ତମମାନଙ୍କର ଆଦୌ ନଥିଲା, ଭୁଲ ଥିଲା ଅପୋଜିଟ୍ ପର୍ସନର, ଯିଏକି ତୁମ ଫିଲିଙ୍ଗସକୁ ବୁଝିପାରିଲା ନାହିଁ, ଜାଣିପାରିଲା ନାହିଁ। ତେଣୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଏପରି 5ଟି ଫେକ୍ କ୍ୱାଲିଟି ବିଷୟରେ କହିବି। ଯଦି ସେଇ କ୍ୱାଲିଟି ଗୁଡ଼ିକ ଆପଣ କୌଣସି ଲୋକଙ୍କ ପାଖରେ ପାଉଛନ୍ତି ତେବେ ତାଙ୍କ ସହିତ ବନ୍ଧୁତା କେବେ ରଖନ୍ତୁ ନାହିଁ। ଯଦି ବନ୍ଧୁତା ରଖିବେ ତେବେ ଜୀବନରେ ଆପଣ ବହୁତ କାନ୍ଦିବା ପାଇଁ ପଡ଼ିପାରେ। ଚାଲନ୍ତୁ ସେଇ ପଏଣ୍ଟ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟଟି ହେଉଛି, ସର୍ବପ୍ରଥମେ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ ଯେଉଁ ଲୋକଟି ବି ଆପଣଙ୍କ ସହିତ ବନ୍ଧୁତା କରୁଛି ସେ ଜଣେ ରିଏଲ୍ ପର୍ସନ୍ ନା ଫେକ୍ ପର୍ସନ୍। ମଣିଷମାନଙ୍କର ସାଧାରଣତଃ 2ଟି ଆଖି ଥାଏ, 2ଟି ହାତ ଥାଏ, 2ଟି ଗୋଡ଼ ବି ଥାଏ। ମଣିଷ ଶରୀର ଧରିଥିଲେ ମଧ୍ୟ ଏଠି ବହୁତ ଲୋକଙ୍କ ପାଖରେ ମାନବିକତାର ଅଭାବ ଥାଏ। ଏଠି ଭାରତବର୍ଷରେ ପାଖାପାଖି 140 କୋଟି ଲୋକ ଅଛନ୍ତି, କିନ୍ତୁ ମାନବିକତା ଯଦି ଆମେ ଦେଖିବା ପାଇଁ ଯିବା ତେବେ ବହୁତ କମ୍ ଲୋକଙ୍କ ପାଖରେ ଏଇ ମାନବିକତା ଥାଏ। ତେଣୁ ସର୍ବପ୍ରଥମେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆପଣ ଯାହା ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି ସେ ଜଣେ ଅସଲି ମଣିଷ ନା ନକଲି ମଣିଷ। ନକଲି ମଣିଷ ଯଦି ହୋଇଥିବ ସେ ଆପଣଙ୍କୁ ସବୁବେଳେ ଦୁଃଖ କଷ୍ଟ ଦେବ। ଯିଏ ଅସଲି ମଣିଷ ହୋଇଥିବ ଆପଣଙ୍କ ଦୁଃଖରେ ବି ସେ ଯେଉଁପରି ଆପଣଙ୍କ ସାଥ ଦେଉଥିବ, ଆପଣଙ୍କ ସୁଖରେ ମଧ୍ୟ ଠିକ୍ ସେହିପରି ସାଥ ଦେଉଥିବ। ଯିଏ ଫେକ୍ ହୋଇଥାଏ ସେ ସବୁବେଳେ ଆପଣଙ୍କ ସୁବିଧା ସମୟରେ ଆପଣଙ୍କ ସହିତ ମିଶୁଥିବ, ବସୁଥିବ, ହସୁଥିବ, କିନ୍ତୁ ଆପଣଙ୍କର ଯେତେବେଳେ ବି ସାମାନ୍ୟ ଟିକିଏ ପ୍ରୋବ୍ଲେମ୍ ଚାଲି ଆସିବ ସେ ଆପଣଙ୍କ ଠାରୁ ଦୂରେଇ ଚାଲିଯିବା ପାଇଁ ଚେଷ୍ଟା କରିବ ଏବଂ ବିଭିନ୍ନ ପ୍ରକାର ବାହାନାବାଜି କରିବା ପାଇଁ ଚେଷ୍ଟା କରିବ। ତେଣୁ ଏଇଭଳି ଲକ୍ଷଣ ଯଦି ଆପଣଙ୍କର କୌଣସି ବନ୍ଧୁ ପାଖରେ ଅଛି ତେବେ ଟିକେ ସାବଧାନ ଥିବେ, ଟିକେ ସତର୍କ ଥିବେ, କାରଣ ସେଇ ଲୋକମାନେ ଆପଣଙ୍କୁ ବହୁତ ଜଲ୍ଦି ବିପଦରେ ପକାଇ ପାରନ୍ତି। ତେଣୁ ଜୀବନରେ ଯଦି ଆମେ ସେଇ ଲୋକମାନଙ୍କ ଠାରୁ ଦୂରେଇ ରହିବା ତେବେ ଆମ ଜୀବନ ପାଇଁ ଏହା ବାସ୍ତବରେ ବହୁତ ଭଲ ହୋଇଥାଏ, ବହୁତ ଶୁଭ ହୋଇଥାଏ। ତେଣୁ ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ରିଏଲ୍ ଲୋକମାନଙ୍କ ସହିତ, ଯେଉଁମାନେ ଅସଲି ମଣିଷ, ଯେଉଁମାନଙ୍କ ଭିତରେ ମାନବିକତା ଥାଏ ସେଇ ମଣିଷଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଅତି ସୁଖମୟ ହୋଇଉଠିବ, ଆପଣ ଜାଣିପାରିବେ ନାହିଁ। ସେକେଣ୍ଡ ପଏଣ୍ଟଟି ହେଉଛି ଏକତରଫା ଦୋସ୍ତି। ଏଠି ବହୁତ ଲୋକ ଅଛନ୍ତି ଆପଣ ତାଙ୍କୁ ପସନ୍ଦ କରୁନଥିବେ, ସେ କିନ୍ତୁ ଆପଣଙ୍କୁ ପସନ୍ଦ କରୁଥିବ, ସେ ଆପଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଥିବ। ଆପଣ ଏକଥା ନିହାତି ଲକ୍ଷ୍ୟ କରିଥିବେ, କାରଣ ଏଇ କଥା ଗୁଡ଼ିକ ଆପଣଙ୍କ ଦୈନନ୍ଦିନ ଜୀବନ ଭିତରେ ନିହାତି ଆସୁଥିବ। କାରଣ ମୁଁ ଯେତିକି ଭିଡ଼ିଓ କରିଛି ମୋ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସକୁ ନେଇ ମୁଁ ସବୁବେଳେ ଭିଡ଼ିଓ କରିଛି, କାରଣ ଆମେମାନେ ଏଇସବୁ ସମସ୍ୟାକୁ ନେଇ ଜୀବନରେ ଚାଲିଥାନ୍ତି। ଆମେ ଜଣକୁ ଭଲ ପାଆନ୍ତି ନାହିଁ, ଜଣକୁ ବିଶ୍ୱାସ କରନ୍ତି ନାହିଁ, ଜଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହାନ୍ତି ନାହିଁ, ଫିର୍ ବି ସେଇ ଲୋକଟି ଆମ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଇଣ୍ଟରେଷ୍ଟ ଥାଏ। ଆମ ସହିତ ସେ କଥା ହେବା ପାଇଁ ଇଣ୍ଟରେଷ୍ଟ ଥାଏ, ଆମର ପ୍ରତ୍ୟେକଟି ଆକ୍ଟିଭିଟିଜ୍ରେ ସେ ମୁଣ୍ଡ ଖେଳାଇବା ପାଇଁ ଚେଷ୍ଟା କରିଥାଏ। ଯଦି ଆପଣଙ୍କ ସହିତ ବା ଆପଣଙ୍କ ସଂସ୍ପର୍ଶରେ ଯଦି ଏଇଭଳି କିଛି ଲୋକ ଅଛନ୍ତି, ଆପଣ ତାଙ୍କଠାରୁ ଯେତେ ପାରିବେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନହେଲେ ଆପଣ କେବେ ଫସିଯିବେ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣ ସବୁବେଳେ ନିଜକୁ ସତର୍କ ରଖନ୍ତୁ। ଆପଣ ସେଇଭଳି ବାଜ୍ୟ ଲୋକଙ୍କ ଠାରୁ ନିଜ ଜୀବନକୁ ଦୂରେଇ ରଖନ୍ତୁ। ଆପଣ ସେଇଭଳି ଲୋକମାନଙ୍କ ଠାରୁ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାହା ଆପଣଙ୍କ ଜୀବନ ପାଇଁ ବହୁତ ସୁଖମୟ ହେବ। 3 ନମ୍ବର ପଏଣ୍ଟଟି ହେଉଛି ବିଶ୍ୱାସଘାତକତା। ବନ୍ଧୁତା ସ୍ଥାପନ ହୋଇଥାଏ ସବୁବେଳେ ବିଶ୍ୱାସରୁ। କଥାରେ ଅଛି, ବିଶ୍ୱାସ ବିଷକୁ ବି ପାଣି କରିଦେଇଥାଏ। ତେଣୁ ଜୀବନରେ ଆପଣଙ୍କ ସହିତ ଯେଉଁମାନେ ବିଶ୍ୱାସଘାତକତା କରିବେ ବୋଲି ଆପଣ ଭାବୁଛନ୍ତି, ଆପଣ ଚିନ୍ତା କରୁଛନ୍ତି, ଥରେ ସେଇମାନଙ୍କୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଗୋଟିଏ କାମ ତାଙ୍କ ମାଧ୍ୟମ ଦେଇ କରାନ୍ତୁ ଏବଂ କେତେ ଦୂର ଏଇ କାମଟିକୁ ସେ ସଠିକ୍ ଭାବରେ କରିପାରୁଛନ୍ତି, ତାହାରି ଉପରେ ଆପଣ ଗତିବିଧି ରଖନ୍ତୁ। କାରଣ ଆଜିକାଲି କାହାକୁ ଅନ୍ଧ ଭଳି ବିଶ୍ୱାସ କରିବା ହିଁ, ସେଇଟା ହିଁ ସବୁଠାରୁ ବଡ଼ ଭୁଲ ହୋଇଥାଏ। କାରଣ ଆପଣ ଯାହାକୁ ଅନ୍ଧ ଭଳି ବିଶ୍ୱାସ କରିବେ, ସେ ହିଁ ଆପଣଙ୍କୁ ସମୟ ଆସିଲେ ଜଣାଇଦେବ ଯେ ଆପଣ ବାସ୍ତବରେ କେତେ ଭୁଲ ଥିଲେ, ଆପଣ କେତେ ଭୁଲ କରିଥିଲେ। ତେଣୁ ସବୁବେଳେ ଟିକେ ସତର୍କତା ହିଁ ଆମ ଜୀବନକୁ ଏକ ନୂଆ ଦିଗ୍ଦର୍ଶନ ଦେଇଥାଏ, ନୂଆ ମୋଟିଭେସନ୍ ଦେଇଥାଏ। ତେଣୁ ଆପଣ ଯାହା ସହିତ ବି ସମ୍ପର୍କ ସ୍ଥାପନ କରୁଛନ୍ତି, ଆପଣ ଯାହା ସହିତ ବି ଦୋସ୍ତି କରୁଛନ୍ତି, ତା ଭିତରେ ତାକୁ ପରୀଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଛୋଟ ଛୋଟ ଟ୍ୟାକ୍ସ ଦେଇ ଛୋଟ ଛୋଟ କାମ ମଧ୍ୟରେ ସେ କେତେ ଦୂର ଆପଣଙ୍କ ପାଇଁ ବିଶ୍ୱାସୀ ହୋଇପାରେ, ତାହାକୁ ପରୀଖିବା ପାଇଁ ଚେଷ୍ଟା କରନ୍ତୁ। ଫୋର୍ଥ ନମ୍ବର ପଏଣ୍ଟ ହେଉଛି ଅବିଶ୍ୱାସନୀୟତା। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କର ପର୍ସନାଲ ଲାଇଫର ଅନେକ ଘଟଣା ଘଟିଥାଏ, ଯାହାକି ଆପଣ କାହା ପାଖରେ ସେୟାର କରିବେ ଆପଣ ଭାବିପାରନ୍ତି ନାହିଁ, ଚିନ୍ତା କରିପାରନ୍ତି ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ଜୀବନରେ ଏପରି କିଛି ଘଟଣା ଘଟିଥାଏ, ଆପଣଙ୍କ ଜୀବନରେ ଏପରି କିଛି ସମସ୍ୟା ଆସିଥାଏ, ଆପଣ ସେଇ କଥା କାହାକୁ କହିବେ ଆପଣ କିଛି ଭାବି ପାରନ୍ତି ନାହିଁ। ସେଇ ସମୟରେ ଆପଣ ଆପଣଙ୍କର ସେଇ ଦୋସ୍ତମାନଙ୍କୁ, ସେଇ ବନ୍ଧୁମାନଙ୍କୁ ସବୁବେଳେ ସେଇ କଥା ଗୁଡ଼ିକ ପରିପ୍ରକାଶ କରିଥାନ୍ତି। କାରଣ ଆପଣ ଭାବନ୍ତି, ସେଇମାନଙ୍କ ପାଖରେ ମୋର ସେଇ ପ୍ରୋବ୍ଲେମର କଥା, ମୋର ଦୁଃଖର କଥା କହିଦେଲେ ସେମାନେ ମୁଁ ଟିକେ ହାଲୁକା ହୋଇଯିବି। କିନ୍ତୁ ବାସ୍ତବରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଇମାନଙ୍କ ଭିତରେ କିଛି ଲୋକ ଥାଆନ୍ତି, ସେଇମାନଙ୍କ ଭିତରେ ଆପଣଙ୍କର କିଛି ସାଙ୍ଗ ଥିବେ, ଆପଣଙ୍କ କଥାକୁ ମନ ଦେଇ ଶୁଣିବେ ଏବଂ ଆପଣଙ୍କ ଆଗରେ ମିଛ ଅଭିନୟ କରି ମନ ଦୁଃଖ କରିବେ ଆପଣଙ୍କ କଥାକୁ, କିନ୍ତୁ ଆପଣଙ୍କ କଥାକୁ ଆଉ କାହା ପାଖରେ କହି ସେମାନେ ମଜାକ ଉଡ଼ାଇବେ। ତେଣୁ ଆପଣ ଯେତେବେଳେ ବି ଆପଣଙ୍କର ବ୍ୟକ୍ତିଗତ କଥା, ଆପଣଙ୍କର ବ୍ୟଥିତ କଥା, ଆପଣଙ୍କ ଦୁଃଖର କଥା ଯେତେବେଳେ ଯାହା ପାଖରେ ବି ସେୟାର କରୁଛନ୍ତି, ସବୁବେଳେ ପରଖି ନିଅନ୍ତୁ, ମୁଁ ଯାହା ପାଖରେ ମୋ କଥା ଗୁଡ଼ିକ କହୁଛି ସେ ମୋ ବିଶ୍ୱାସକୁ କେତେ ଦୂର ବଜେଇ ରଖିବ। ଯଦି ଆପଣଙ୍କ ମନ କହୁଛି, ଯଦି ଆପଣଙ୍କ ଆତ୍ମା କହୁଛି ସେ ମୋ ବିଶ୍ୱାସକୁ ସବୁବେଳେ ବିଶ୍ୱାସରେ ହିଁ ରଖିବ, ତେଣୁ ଆପଣ ଆପଣଙ୍କ ମନର କଥାକୁ ପରିପ୍ରକାଶ କରନ୍ତୁ। ନହେଲେ ଆପଣଙ୍କ ମନର କଥାକୁ କେବେ କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ। କାରଣ ଏ ବିଚିତ୍ର ଦୁନିଆରେ ରିଏଲ୍ ସାଙ୍ଗ ବହୁତ କମ୍ ଥାଆନ୍ତି ଆଉ ଫେକ୍ ସାଙ୍ଗ ବହୁତ ମାତ୍ରାରେ ଅଧିକା ଥାଆନ୍ତି। ତେଣୁ ସାବଧାନ ଥିବେ, ସତର୍କ ଥିବେ, ନହେଲେ ଆପଣଙ୍କ ଜୀବନ ବହୁତ ନର୍କଗାମୀ ଆଡ଼କୁ ଯାଇପାରେ। ଫିଫ୍ଥ ନମ୍ବର ଟିପ୍ସ ହେଉଛି ଅନାଦର। ଅର୍ଥାତ୍ ଆପଣ ଯେତେବେଳେ ଜଣକୁ ବହୁତ ଭଲ ପାଉଥିବେ, ଜଣକୁ ବହୁତ ବିଶ୍ୱାସ କରୁଥିବେ, ଆପଣ ଆପଣଙ୍କ ଫ୍ରେଣ୍ଡସିପ୍କୁ ସବୁବେଳେ ବଜେଇ ରଖିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ଅପୋଜିଟ୍ରେ ଯିଏ ଥାଏ ଆପଣଙ୍କ ଫ୍ରେଣ୍ଡସିପ୍କୁ ସେ ବଞ୍ଚେଇବା ପାଇଁ ଆଦୌ ଚେଷ୍ଟା କରେ ନାହିଁ, ଆପଣଙ୍କୁ ଆଦୌ ସେ ଗୁରୁତ୍ୱ ଦିଏ ନାହିଁ। ଆପଣ ସବୁବେଳେ ଆପଣଙ୍କ ଲେବୁଲରେ ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତି, କିପରି ଆମ ଫ୍ରେଣ୍ଡସିପ୍ ସବୁଦିନ ପାଇଁ ଷ୍ଟ୍ରଙ୍ଗ ହେବ, କିପରି ଆମ ଫ୍ରେଣ୍ଡସିପ୍ ସବୁବେଳେ ହସୁଥିବ, କିପରି ଆମ ଫ୍ରେଣ୍ଡସିପ୍ ସବୁବେଳେ ଆଗକୁ ଆଗକୁ ଯାଉଥିବ। ଆପଣ ସବୁବେଳେ ଆପଣଙ୍କ ହିସାବରେ ଚେଷ୍ଟାରେ ଲାଗି ରହିଥିବେ, କିନ୍ତୁ ଆପଣଙ୍କ ଅପୋଜିଟ୍ରେ ଯିଏ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ରେ ଥିବ, ଯିଏ ଆପଣଙ୍କ ସହିତ ସବୁବେଳେ କଥା ହେଉଥିବ, ଯିଏ ଆପଣଙ୍କ ସହିତ ଦୋସ୍ତି ନିଭେଇବାର ବାହାନା କରୁଥିବ, ସେ ହିଁ କେବେ ସେ ସବୁବେଳେ ଆପଣଙ୍କ ସହିତ ଅନାଦାର କରିବ। ସେ କେବେ ବି ଆପଣ ଯାହା ଯାହା କରୁଛନ୍ତି ସେ ତାହାକୁ ଆକ୍ସେପ୍ଟ ନ କରି ବରଂ ଇଗ୍ନୋର କରିବା ପାଇଁ ଚେଷ୍ଟା କରିବ। ତେଣୁ ଆପଣ ଯେତେବେଳେ ଯାହା ସହିତ ଫ୍ରେଣ୍ଡସିପ୍ କରୁଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ ଯେ ସେ ଆପଣଙ୍କ ଫ୍ରେଣ୍ଡସିପ୍କୁ କେତେ ମାତ୍ରାରେ ରେସପେକ୍ଟ ଦେଉଛି, କେତେ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସିପ୍କୁ ସେ ଗ୍ରହଣ କରୁଛି। ଯଦି ସେ ଆପଣଙ୍କ ଫ୍ରେଣ୍ଡସିପ୍କୁ ବହୁତ ମାତ୍ରାରେ ଗ୍ରହଣ କରେ, ତାକୁ ରେସପେକ୍ଟ ଦିଏ, ତେବେ ସେଇଭଳି ଲୋକମାନଙ୍କ ସହିତ ଆପଣ ଫ୍ରେଣ୍ଡସିପ୍ ସବୁବେଳେ ଜାରି ରଖନ୍ତୁ, କାରଣ ସେଇଭଳି କିଛି ସାଙ୍ଗ ଥିଲେ ଆପଣଙ୍କୁ ଦୁନିଆର କୌଣସି ବି ଶତ୍ରୁ, କୌଣସି ବି ଦୁଃଖ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆଶା କରେ ଏଇ 5ଟି ପଏଣ୍ଟସକୁ ଯଦି ଆପଣ ଭଲ ଭାବରେ ନୋଟ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ଭିତରେ ଏହାକୁ ପରୀଖିବା ପାଇଁ ଚେଷ୍ଟା କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଯେଉଁ ଫେକ୍ ପିପୁଲ୍ ସହିତ ଜଡ଼ିତ ହୋଇଯାଉଛନ୍ତି ଆପଣ ଆଦୌ ଆଉ ଜଡ଼ିତ ହେବେ ନାହିଁ। ଆପଣଙ୍କ ଜୀବନରେ ଯେଉଁମାନେ ବି ରହିବେ ସେଇମାନେ ରିଏଲ୍ ଫ୍ରେଣ୍ଡ, ରିଏଲ୍ ପିପୁଲ୍ ହୋଇ ରହିବେ। ତେଣୁ ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ।